ଦୁଇଜଣ ସାମ୍ବାଦିକ ଆମ୍ପାଣି ଜିଲ୍ଲା ପରିଷଦ ସଦସ୍ୟ ହେମାଙ୍ଗିନୀ ହଂସଙ୍କ ଚରିତ୍ର ସଂହାର କରି ଖବର ପ୍ରସାରଣ କରିଥିବା ନେଇ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରସାରିତ ଖବରରେ ତାଙ୍କୁ ମଦୁଆଣୀ ବୋଲି ଆକ୍ଷେପ କରିବା ସହ ବିଭିନ୍ନ ଅପମାନଜନକ ମନ୍ତବ୍ୟ ପ୍ରଦାନ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ସେହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏ ସମ୍ପର୍କରେ ସେ ଆମ୍ପାଣି ଥାନାରେ ଦୁଇଟି ୱେବ୍ ଚ୍ୟାନେଲ ସମେତ ତିନି ଜଣଙ୍କ ନାମରେ ଏତଲା ଦେଇଛନ୍ତି। ତାଙ୍କ ଚରିତ୍ର ସଂହାର କରିଥିବା ଦୁଇଟି ୱେବ୍ ଚ୍ୟାନେଲକୁ ବ୍ୟାନ୍ କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଶ୍ରୀମତୀ ହଂସ ଦାବି କରିଛନ୍ତି। ମୁଁ ଆଜି ଆମ୍ପାଣି ଥାନାରେ ଆସିଥିବାର ମୁଖ୍ୟ କାରଣ ହେଲା, ବିଗତ 30 ତାରିଖ ଦିନ ସାହସକ ଜଙ୍ଗଲରେ ଯାହା ଦୁର୍ଘଟଣା ଘଟିଛି ଆପଣମାନଙ୍କ ସମସ୍ତଙ୍କୁ ତ କର୍ଣ୍ଣଗୋଚର ଥିବ। ସେଦିନ ଘଟଣାକୁ ନେଇ କିଛି ଦୁର୍ବୃତ୍ତମାନେ ମୋତେ ସେ ଜାଗାରେ ମୋ ଚରିତ୍ର ଉପରେ ସଂହାର କରି କିଛି କୁବ୍ୟବହାର ଦେଇ ଭିଡ଼ିଓ ଭାଇରାଲ କରିଛନ୍ତି। ଗତ 30 ତାରିଖ ଦିନ ମୁଁ ଧର୍ମଗଡ଼ ଉପଖଣ୍ଡ ଥାନାରେ ଉପସ୍ଥିତ ଥିଲି। ଆପଣମାନେ ଦେଖିବାକୁ ପାଇବେ ସେଠାର CCTV ଫୁଟେଜରେ ମଧ୍ୟ ମୁଁ 30 ତାରିଖ ଦିନ ଥିଲି। ମୁଁ ଯେଉଁ ଜାଗାରେ ନଥିଲି ସେ ଜାଗାରେ ମୋତେ ଅଛି ବୋଲି ସେମାନେ ମୋ ନାଁରେ ବିଭିନ୍ନ ପ୍ରକାର ଆରୋପ ଲଗେଇକି ମିଥ୍ୟା ଆରୋପ ଲଗେଇକି ମୋ ଚରିତ୍ର ସହିତ ସଂହାର କରିଛନ୍ତି। ସେ ନ୍ୟୁଜ୍ ଯେଉଁଭଳି ଇଙ୍ଗିତ କରିଛନ୍ତି, ଆପଣ ଜାଣିଥିଲେ ଗୋଟେ ନାରୀକୁ ବହୁତ ପ୍ରକାର ଅସମ୍ମାନ କରିଛନ୍ତି। ଜଣେ ନାରୀକୁ ମଦୁଆ ଗଞ୍ଜୁଆ ଏବଂ ଚରିତ୍ରହୀନ ବିଭିନ୍ନ ପ୍ରକାର ଆରୋପ ଲଗେଇ ଦିଆଯାଇଛି। ମୁଁ ଚାହୁଁଛି ଯେ ସେ ଦୁଇଟି ଚ୍ୟାନେଲକୁ ବ୍ୟାନ୍ କରି ଦିଆଯାଉ ଏବଂ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଧର୍ମଗଡ଼ ବ୍ଲକ ପ୍ରତିନିଧି କାର୍ତ୍ତିକ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।